ହିନ୍ଦୁ ରୀତିନୀତି ଅନୁସାରେ ସୂର୍ଯ୍ୟାସ୍ତ ପରେ କେତେକ କାର୍ଯ୍ୟକୁ ଆମ ସମାଜରେ ବାରଣ କରାଯାଇଥାଏ। ଚାଲନ୍ତୁ ଆଜି ଏହି ବିଷୟରେ କିଛି ଜାଣିବା। ସୂର୍ଯ୍ୟାସ୍ତ ପରେ କିମ୍ବା ସନ୍ଧ୍ୟା ସମୟରେ କେଶ କାଟିବା ଅନୁଚିତ। ଏହାଦ୍ୱାରା ନକାରାତ୍ମକ ପରିବେଶ ସୃଷ୍ଟି ହେବା ସହ ଋଣ ମଧ୍ୟ ବଢ଼ିଥାଏ। ଗଛ ଛୁଇଁବା, ପତ୍ର ଛିଣ୍ଡାଇବା କିମ୍ବା ଗଛରେ ପାଣି ଦେବା ଆଦି କାର୍ଯ୍ୟ ସୂର୍ଯ୍ୟାସ୍ତ ପରେ କରିବା ଅନୁଚିତ। ଅଧିକାଂଶ ଦିନକୁ ଦୁଇଥର ସ୍ନାନ କରିଥାନ୍ତି। ପ୍ରାତଃ ସ୍ନାନ ପରେ ମଥାରେ ଚନ୍ଦନ, ତିଳକ ଲଗାଇବା ଅତ୍ୟନ୍ତ ଶୁଭ ବିବେଚନା କରାଯାଏ। କିନ୍ତୁ ସୂର୍ଯ୍ୟାସ୍ତ ପରେ ସ୍ନାନ କଲେ ମଥାରେ ଚନ୍ଦନ ଲଗାଇବା ଅନୁଚିତ। ଏହାଦ୍ୱାରା ଶରୀରରେ କଫର ମାତ୍ରା ବୃଦ୍ଧି ପାଇଥାଏ। ସୂର୍ଯ୍ୟାସ୍ତ ପରେ ଖାଦ୍ୟ କିମ୍ବା ପାଣିକୁ ଘୋଡ଼ାଇ ରଖିବା ଉଚିତ। ଏସବୁକୁ ଖୋଲା ରଖିଲେ ବିଷକ୍ରିୟା ସୃଷ୍ଟି ହୋଇଥାଏ। ଦହି ଓ ଭାତ ସୂର୍ଯ୍ୟାସ୍ତ ପରେ ଖାଇବା ମନା। ଏଭଳି କଲେ ରୋଗ ଓ ଶୋକ ବୃଦ୍ଧି ପାଇଥାଏ। ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଘର ସଫା କରିବା, ଝାଡ଼ୁ କରିବା ଅନୁଚିତ। ଏପରି କରିବା ଦ୍ୱାରା ଘରର ବୈଭବ ନଷ୍ଟ ହୋଇଥାଏ। ଆପଣଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।